Hi friends, welcome to my channel. ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। କାହାଣୀ ଗୋଟେ ଶିକ୍ଷକଙ୍କ ବିଷୟରେ। ଗୋଟେ ଶିକ୍ଷକ ଥିଲେ ଏବଂ ଆମେ ତାଙ୍କୁ ଗବେଷକ ବି କହିପାରିବା। ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ଗବେଷଣା କରୁଥିଲେ। ତାଙ୍କ ଗବେଷଣା ମନୁଷ୍ୟର ଗୁଣ, ମନୁଷ୍ୟ ଜୀବନୀ, ତା'ର ଗତିବିଧିକୁ ନେଇ ଥିଲା। ସେ ଖୋଜୁଥିଲେ ଏବଂ ଜାଣିବାକୁ ଚାହୁଁଥିଲେ, ମଣିଷ କେଉଁ ପରିସ୍ଥିତିରେ ସଫଳତା ପାଇପାରେ, ତା'ର ଜିତିବାର ରହସ୍ୟ, ତା'ର ଜିତିବାର ଫର୍ମୁଲା କ'ଣ, ସେ କେମିତି ଆଚରଣ କରେ। ଥରେ ସେ କ୍ଲାସ୍କୁ ଗଲେ ଏବଂ ସେ କ୍ଲାସ୍ରେ ଥିବା ସବୁ ଛାତ୍ରଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦେଲେ ଓ କହିଲେ, "ଏହା ତୁମକୁ ଦିଆଯାଉଛି ଏବଂ ଏହି ଚକୋଲେଟ୍ କେବଳ ତୁମମାନଙ୍କ ପାଇଁ। କିନ୍ତୁ ତୁମ ସମସ୍ତଙ୍କୁ ଏହାକୁ 10 ମିନିଟ୍ ପରେ ଖାଇବାର ଅଛି। 10 ମିନିଟ୍ ଯାଏଁ ତୁମ ସମସ୍ତଙ୍କୁ ନିଜ ଉପରେ କଣ୍ଟ୍ରୋଲ୍ ରଖିବାର ଅଛି। 10 ମିନିଟ୍ ପରେ ତୁମେ ସଭିଏଁ ଏହାକୁ ଖାଇପାରିବ।" ଏହା କହିବା ପରେ ସେ ଶିକ୍ଷକ ଜଣକ କ୍ଲାସ୍ରୁ ବାହାରକୁ ଚାଲିଗଲେ ଓ 10 ମିନିଟ୍ ପୂରା ହେବା ଯାଏଁ ଅପେକ୍ଷା କରିବାକୁ ଲାଗିଲେ। ଭିତରେ ଯେଉଁ ଛାତ୍ରମାନେ ବସିଥିଲେ, ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ସେମାନଙ୍କ ଆଖି ଆଗରେ ସେମାନଙ୍କ ପାଇଁ ଚକୋଲେଟ୍ ଥିଲା, କିନ୍ତୁ ସେମାନଙ୍କୁ ତାକୁ 10 ମିନିଟ୍ ଯାଏଁ ଖାଇବାର ନଥିଲା। କିଛି ସମୟ ପରେ 10 ମିନିଟ୍ ପୂରା ହୋଇଗଲା। ଶିକ୍ଷକ ପୁଣି ଥରେ କ୍ଲାସ୍କୁ ଆସିଲେ ଏବଂ ଆସିକି ଦେଖିଲେ, କେବଳ ସାତ ଜଣ ଛାତ୍ର ଏପରି ଥିଲେ ଯିଏ ସେମାନଙ୍କର ଚକୋଲେଟ୍କୁ ଖାଇନଥିଲେ। ବାକି ସବୁତକ ଛାତ୍ର ନିଜ ନିଜ ଚକୋଲେଟ୍ ଖାଇ ଦେଇଥିଲେ। ତାଙ୍କ ଭିତରୁ କିଏ 2 ମିନିଟ୍ ତ କିଏ 3 ମିନିଟ୍ ୱେଟ୍ କଲା, କିଏ 5 ମିନିଟ୍, କିନ୍ତୁ କେହି ବି 10 ମିନିଟ୍ ଅପେକ୍ଷା କରିପାରିନଥିଲେ। ଏବେ ଶିକ୍ଷକ ଜଣକ ସେ ଯେଉଁ ସାତ ଜଣ ଛାତ୍ର ଚକୋଲେଟ୍କୁ 10 ମିନିଟ୍ ପରେ ଖାଇଥିଲେ, ସେମାନଙ୍କର ନାମ ଠିକଣାକୁ ନିଜ ଡାଏରୀରେ ଲେଖି ସାଇତି ରଖିଲେ। ଏବେ ସେ ସାତ ଜଣଙ୍କ ଉପରେ ସେ ଗବେଷଣା କରିବାରେ ଲାଗିପଡ଼ିଲେ। ସମୟ ପରେ ସମୟ ବିତି ଚାଲିଲା। ଏମିତି ବହୁତ ବର୍ଷ ପରେ ସେ ନିଜର ପୁରୁଣା ଡାଏରୀ ବାହାର କରି ବାହାରିଗଲେ ଅନୁସନ୍ଧାନରେ କି ସେ ସାତ ଜଣ ଛାତ୍ର ଏବେ ଜୀବନରେ କ'ଣ କରୁଛନ୍ତି ଜାଣିବାକୁ। ପ୍ରଥମ ଛାତ୍ର ପାଖରେ ପହଞ୍ଚି ଦେଖିଲେ, ସେ ଗୋଟେ ବଡ଼ ପ୍ରଭାବଶାଳୀ ବ୍ୟବସାୟୀ ହୋଇଯାଇଛି ଏବଂ ଦ୍ୱିତୀୟ ଛାତ୍ର ପାଖରେ ଯାଇ ଦେଖିଲେ, ସେ ଜଣେ ପ୍ରସିଦ୍ଧ ଚିତ୍ରକାର ହୋଇ ନାମ କମାଉଛି। ଏହିପରି ସେ ସାତ ଜଣ ଯାକ ନିଜ ନିଜ ଜୀବନରେ ନାମ କମାଉଥିଲେ, ଧନ କମାଉଥିଲେ, ନିଜ କର୍ମକ୍ଷେତ୍ରରେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ। ଏହା ଜାଣିବା ପରେ ସେ ଶିକ୍ଷକ ଜଣକ ପୁଣି ସ୍କୁଲ ଗଲେ ଏବଂ କ୍ଲାସ୍ରେ ପଢ଼ୁଥିବା ଅନ୍ୟ ଛାତ୍ର, ଯିଏ 10 ମିନିଟ୍ ପୂର୍ବରୁ ଚକୋଲେଟ୍ ଖାଇ ଦେଇଥିଲେ, ତାଙ୍କର ଠିକଣା ସଂଗ୍ରହ କରିବାରେ ଲାଗିଲେ। ଜାଣିବାକୁ ଚାହୁଁଥିଲେ, ଇଏ ବାକିତକ ଛାତ୍ର ଜୀବନରେ କ'ଣ କରୁଛନ୍ତି, ସେମାନେ ନିଜ ଜୀବନରେ କେଉଁ ସୋପାନରେ ପହଞ୍ଚିଛନ୍ତି, କ'ଣ ଉପଲବ୍ଧି ହାସଲ କରିଛନ୍ତି। ଏବେ ଠିକଣା ସଂଗ୍ରହ କରି ସେମାନଙ୍କ ଭିତରୁ କିଛି ଛାତ୍ରଙ୍କ ଘରକୁ ଯିବାକୁ ଆରମ୍ଭ କରିଦେଲେ। ଜାଣିବାକୁ ଲାଗିଲେ ସେ ଛାତ୍ରମାନେ କ'ଣ କରୁଛନ୍ତି। ଆପଣମାନେ ସବୁ ଜାଣି ଆଶ୍ଚର୍ଯ୍ୟ ହେବେ, ସେମାନେ ସମସ୍ତେ ନିଜ ନିଜ ଜୀବନରେ ଗୋଟେ ମଧ୍ୟବିତ୍ତ ଜୀବନଯାପନ କରୁଥିଲେ, ମିଡ଼ିଲ୍ କ୍ଲାସ୍ ଲାଇଫ୍ ଜିଉଥିଲେ। ଇଏ ଯେଉଁ ଶିକ୍ଷକଙ୍କ କଥା ଆମେ ଶୁଣୁଛେ, ସେ ହେଉଛନ୍ତି ପ୍ରଫେସର ୱାଲ୍ଟର ଏବଂ ପ୍ରଫେସର ୱାଲ୍ଟର ଏହି ଛୋଟ ଏକ୍ସପେରିମେଣ୍ଟରୁ ଦୁନିଆକୁ ଜଣାଇଦେଲେ ଯେ ଯେଉଁ ମଣିଷ ଜୀବନରେ 10 ମିନିଟ୍ ବି ଧୈର୍ଯ୍ୟ ଧରିପାରେ ନା, ସେ ଜୀବନରେ କିଛି କରିପାରେ ନା, ସେ ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ପ୍ରଫେସର ୱାଲ୍ଟରଙ୍କର ଏହି ଏକ୍ସପେରିମେଣ୍ଟ ମାର୍ସ ମେଲୋ ଥିଓରି ନାମରେ ପ୍ରସିଦ୍ଧ ଅଟେ ଏବଂ ମାର୍ସ ମେଲୋ ଏହି ଏକ୍ସପେରିମେଣ୍ଟର ନାମ ଏଥିଲାଗି ଥିଲା, କାରଣ ଯେଉଁ ଚକୋଲେଟ୍କୁ ୱାଲ୍ଟର ଛାତ୍ରଙ୍କୁ ଖାଇବାକୁ ଦେଇଥିଲେ, ତା'ର ନାମ ମାର୍ସ ମେଲୋ ଥିଲା। ବନ୍ଧୁଗଣ, ପ୍ରଫେସର ୱାଲ୍ଟରଙ୍କର ଏହି ଏକ୍ସପେରିମେଣ୍ଟ ଆମ ସମସ୍ତଙ୍କୁ ଏକ ବହୁତ ବଡ଼ ଶିକ୍ଷା ଦେଉଛି, ଯାହା ହେଉଛି ପେସେନ୍ସ ବା ଧୈର୍ଯ୍ୟ ଏକ ଏପରି ହତିଆର, ଯାହା ସବୁ ସଫଳ ଲୋକଙ୍କ ପାଖରେ ଅଛି। ଏଥିପାଇଁ ସେମାନେ ଜୀବନରେ ଏତେ ସଫଳ ହୋଇପାରିଛନ୍ତି। ଆପଣ ଯେ କେଉଁ ସଫଳ ବ୍ୟକ୍ତିଙ୍କୁ ଅନୁଧ୍ୟାନ କରନ୍ତୁ, ଯିଏ ନାଁ କମାଉଛନ୍ତି, ସଫଳ ହୋଇଛନ୍ତି, ଇଜ୍ଜତ କମାଉଛନ୍ତି, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଛନ୍ତି, ସେମାନଙ୍କ ଜୀବନର ସବୁଠୁ ବଡ଼ ଗୁଣ ହେଲା ଧୈର୍ଯ୍ୟ। ଯାହା ଭିତରେ ଧୈର୍ଯ୍ୟ ଅଛି, ସେ ଜିତିବାର ସାମର୍ଥ୍ୟ ବି ରଖିଛି। କାରଣ ଧୈର୍ଯ୍ୟ ହିଁ ମଣିଷକୁ ସେ ଯୋଗ୍ୟ କରାଏ ଯେ ଆମ ଜୀବନରେ ଯେତେ ବି ଚ୍ୟାଲେଞ୍ଜ, ଯେତେ ବି ପ୍ରୋବ୍ଲେମ୍, ଯେତେ ବି ଅବଷ୍ଟାକଲ୍ ଆସୁ, ଆମକୁ ସେସବୁକୁ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ଧୈର୍ଯ୍ୟ ଆମକୁ ଶକ୍ତି ଦିଏ ଭାବିବାକୁ କି ଆଜି ଯଦି କିଛି ଅସୁବିଧା ଅଛି, ଡରିବାର କୌଣସି କାରଣ ନାହିଁ। ଆସନ୍ତାକାଲି ଆମର ହେବ। ଆମକୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟ ଆମକୁ ଶିଖାଏ କି ସମୟ ସବୁଠୁ ବଳବାନ ଅଟେ। ଆଜି ସବୁ ଠିକ୍ ଚାଲିଛି ବା ସବୁ ଖରାପ ଚାଲିଛି, ସେଥିରୁ କିଛି ଯାଏ ଆସେ ନାହିଁ, କାରଣ ଯାହା ବି ଚାଲିଛି ତାହା ବହୁତ ଶୀଘ୍ର ବଦଳିଯିବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ସମୟ ଭଲ ଚାଲିଛି, ତେବେ ଭଗବାନଙ୍କ ପାଖରେ କୃତଜ୍ଞ ହୁଅନ୍ତୁ, ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଯଦି ସମୟ ଖରାପ ଚାଲିଛି, ତେବେ ଧୈର୍ଯ୍ୟ ଧରନ୍ତୁ, କାରଣ ଜିତିବାର ରହସ୍ୟ କେବଳ ଆଉ କେବଳ ଧୈର୍ଯ୍ୟ ଅଟେ। ଯଦି ଗପଟି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ସବୁ ମୋଟିଭେସନାଲ୍ ଗପ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।